ଇଏ ହେଉଛନ୍ତି ମାଧବର ପ୍ରତ୍ୟକ୍ଷ ଦେବତା ମାଧବାନନ୍ଦ, ଯିଏକି ଜଗତର ଆରାଧ୍ୟ ଜଗନ୍ନାଥଙ୍କର ମାମୁଁ ରୂପେ ପୃଥିବୀ ବିଖ୍ୟାତ। ଏଠି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଅନଙ୍ଗ ଦେବ 1226 ଭାଙ୍ଗି ଯାଇଛି। ଏହାକୁ ଯୁଧିଷ୍ଠିର ମହାରାଜ ସେତେବେଳେ ସ୍ଥାପନ କରିଥିଲେ। ତାପରେ ସେ ମନ୍ଦିର ପରେ ଅନଙ୍ଗ ଦେବ ସ୍ଥାପନ କରିଥିଲେ। ପ୍ରତି ବର୍ଷ ପ୍ରତି ଏକା ସବୁ ଜଗନ୍ନାଥଙ୍କ ରୀତିନୀତି ସହିତ ସମସ୍ତ ରୀତିନୀତିର ଏଠି ସମ୍ପର୍କ ରହିଛି ଠାକୁରଙ୍କର। ପ୍ରତ୍ୟେକ ଏକାଦଶୀ, ଆଜି ଦେଖୁଛନ୍ତି କାର୍ତ୍ତିକ ମାସ ଏକାଦଶୀ, ବଡ଼ ଏକାଦଶୀ, ଯେଉଁ ମାଘ ମାସର ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ସେଇଟା ହେଉଛି ପ୍ରସିଦ୍ଧ ପର୍ବ। ଠାକୁରଙ୍କର ଜନ୍ମଦିନ ବୋଲି ବିବେଚନା କରାଯାଏ। ସେଇଦିନ ଠାକୁର ସୁନାବେଶ ଏବଂ ଯାଆନ୍ତି ତର୍ପଣ ଦେବାକୁ, ଯେଉଁ ବୈମାସୁର ପ୍ରତିଷ୍ଠା କରିଥିଲା। ଆଉ ଜଗନ୍ନାଥଙ୍କର ମାମୁଁ ହିସାବରେ ଆସୁଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପୂର୍ବଦିନ ଏଠୁ ପୋଡ଼ୁଆ ଭାର ଯିବ। ପୋଡ଼ୁଆ ଭାର ଅତି ଜାକଜମକରେ ଯାଇ ଜଗନ୍ନାଥଙ୍କୁ ପାଟ ମଠା, ତା ସହିତ ତୁଳସୀ, ବିରି ସବୁ ପିଠା ଆକାରରେ ଦେହ ପାଇଁ ଯିବ। ସମସ୍ତ ରୀତିନୀତି ପ୍ରାୟ 36 ନିଯୋଗ ଠାକୁରଙ୍କର ଖଞ୍ଜା ଯାଇଛନ୍ତି। 990 ବାଟି ସମ୍ପତ୍ତି ସେତେବେଳେ ରାଜାମାନେ ଖଞ୍ଜି ଦେଇ ଯାଇଥିଲେ ଠାକୁରଙ୍କ ପାଇଁ। ତିନି ଧୂପ ପାଞ୍ଚ ଅବକାଶ ଠାକୁରଙ୍କର ରୀତିନୀତି ଚାଲିଛି। ପାଖରେ ପ୍ରାଚୀ ନଦୀ ବହିଯାଇଛି। ପ୍ରାଚୀ ନଦୀ ଦାଢ଼ରେ ଯେଉଁ ଆମର ଅଛନ୍ତି, ଅଷ୍ଟ ଶମ୍ଭୁ ଅଛନ୍ତି, ଅଷ୍ଟ ମାଧବ ଅଛନ୍ତି, ଅଷ୍ଟ ଦୁର୍ଗା ଅଛନ୍ତି। ଅଷ୍ଟ ମାଧବଙ୍କ ମୁଖ୍ୟରେ ମୁଖ୍ୟ ମାଧବ ହେଲେ ଏଇ ମାଧବାନନ୍ଦ, ଯାହାଙ୍କୁ ଦର୍ଶନ କଲେ ପ୍ରାଚୀ ନଦୀରେ ବୁଡ଼ ପକାଇ, ଆଜି ସକାଳୁ ଏଇ ପ୍ରାଚୀ ନଦୀରେ ବୁଡ଼ ପକାଇ ମାଧବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ବୋଲି ହୁଏ ବୋଲି ଲୋକ ମତରେ ମତ ଅଛି। ତେଣୁ ବିଶ୍ୱାସ ମୂଳରେ ହରି। ତେଣୁ ବିଶ୍ୱାସ କରିକିରି ଆପଣମାନେ ଏଇ ଆରାଧ୍ୟ ଦେବତା, ଏଠି ଗରୁଡ଼ ଗୋସାଇଁ ବିଖ୍ୟାତ। ଏଇ ଯେଉଁ ଗରୁଡ଼ ଆପଣ ଦେଖିବେ, ମାଧବଙ୍କ ଆଗରେ ଗରୁଡ଼ ଅଛନ୍ତି, ସେଭଳି ଗରୁଡ଼ ମୂର୍ତ୍ତି ଆପଣ ଅନ୍ୟ କୌଣସି ଜାଗାରେ ବି ପାଇବେନି, ଏତେ ସୁନ୍ଦର। ଆଉ ଇଏ ଗରୁଡ଼ ମୂର୍ତ୍ତିର ବିଶେଷତ୍ୱ ହେଲା ଆଠଟା ନାଗ ଏହା ଦେହରେ ଅଛନ୍ତି। ସେଇ ଯେଉଁ ନାଗ, ଆପଣ ଏଇ ଯେ ଆମର 50 କିଲୋମିଟର ରାଡ଼ିୟସ୍ ଭିତରେ ଯିଏ ଯେଉଁଠି ଯାହାର ନାଗ ସାପ ବାହାରିଲା ମାନେ ସେଇଠି ଠାକୁରଙ୍କ ପାଖକୁ ଆସିବେ ଏବଂ ଠାକୁରଙ୍କୁ ଯଚା ହେଇଥିବ, ଏ କଦଳୀ କାନ୍ଦି ପଡ଼ିଲା ଠାକୁରଙ୍କର ଭୋଗ ହେବା ପାଇଁ। ଅନ୍ୟ ଯଦି କୌଣସି କେତେବେଳେ ବି କଦଳୀ କାନ୍ଦିକି ଛୁଇଁବାକୁ ଯାଆନ୍ତି, ତା ଦେହରେ ବି ନାଗ ସାପ ଦେଖାଦେବ। ତେଣୁ ପ୍ରତ୍ୟକ୍ଷ ଦେବତା ମାନିଲେ। ତେଣୁ ଏଇ ହେଉଛି କଲିକି ମନ୍ଦିର। ହଁ।